ଆଜି ମୁଁ ନେଇକି ଆସିଛି ବିନା ପିଆଜ ରସୁଣରେ ପନିର ତରକାରୀ। ସେ ବ୍ରତ ହଉ କି ଓଷା କି ଖାଲି ଦିନରେ ବି ଆପଣ ବନେଇକି ଖାଇପାରିବେ। ଏଇଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି ହେଇଥାଏ। ତ ଚାଲନ୍ତୁ ଆମେ ଆଜି ପନିରର ଏହି ରେସିପିଟିକୁ ବନେଇବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ ନେଇ ନେଇଛି ଆଉ କାଟି ରଖିଥିବା ପନିରକୁ ଏଥିରେ ମୁଁ ଦେଇଦେଇଛି। ୟାକୁ ଲୋ ଫ୍ଲେମ୍ରେ ଭାଜିବ। ଏମିତି ରେଡ଼୍ ହେବା ଯାଏଁ ଭଲସେ ଭାଜି ମୁଁ ଗୋଟେ ଖାଲି ପାତ୍ରକୁ କାଢ଼ି ନେଇଛି। ଏଠି ଆମେ ସେଇ କଡ଼େଇରେ କିଛି ତେଲ ଦେଇ ଫୁଲକୋବି, ଆଳୁ ଓ କ୍ୟାପ୍ସିକମ୍କୁ ଦେଇ ଏଠି ଲୁଣ ମୁଁ କିଛି ଦେଇଛି। ଲୁଣ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଆମେ ଭାଜି ନେବା। ଭାଜି ନେଲା ପରେ ମୁଁ ୟାକୁ ଲିଡ଼୍ ଦେଇ କିଛି ସମୟ ସିଝେଇ ନେଇଛି। ସିଝେଇ ନେଲା ପରେ ଆମେ ୟାକୁ ଭଲ ଭାବରେ ରେଡ଼୍ ହେବା ଯାଏଁ ଫ୍ରାଏ କରିବା। ଏଇଠି ଦେଖିପାରୁଥିବେ, ଆମର ପରିବା ଗୁଡ଼ିକ ଭଲ ଭାବରେ ରେଡ଼୍ ହେଇ ଆସିଲାଣି। ୟାକୁ ଖାଲି ପାତ୍ରକୁ ଗୋଟେ କାଢ଼ି ନେବା। ଏବେ ମୁଁ ସେଇ ପ୍ୟାନ୍ରେ କିଛି କାଜୁ, ଅଦା, ଟମାଟୋ ଓ ମଗଜକୁ ଦେଇ ଭଲ ଭାବରେ ୟାକୁ ରେଡ଼୍ ହେବା ଯାଏଁ ମୁଁ ଭାଜି ନେବି। ଏଠି ଆପଣମାନେ କମେଣ୍ଟରେ କୁହନ୍ତୁ, କାହାକୁ କାହାକୁ ପନିର ତରକାରୀ ଭଲ ଲାଗେ। କୁ ଏମିତି ଭାଜି ନେଇ ଗ୍ରାଇଣ୍ଡ କରିଦେବା। ଏଠି ମୁଁ ସେଇ କଢ଼େଇରେ କିଛି ତେଲ ନେଇଛି ଓ ତେଲ ନେଇ ଏଠି ଜିରା, ଲବଙ୍ଗ, ଅଳେଇଚ, ତେଜପତ୍ର ଦେଇ ତାକୁ ଭଲ ଭାବରେ ଆମେ ଭାଜି ନେବା। ଭାଜି ନେଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଯେଉଁ ପେଷ୍ଟକୁ ଏଥିରେ ଆମେ ଏଡ଼୍ କରିନେବା ଓ ସେଇ ଗିନାକୁ ଧୋଇ ମୁଁ ଏଠି କିଛି ପାଣି ଦେଇଦେଇଛି ଓ ଏଠି ଆମେ ହଳଦୀ, ଲଙ୍କା, ଲୁଣ ଓ ଘରର ବଟା ଗରମ ମସଲାକୁ ଦେଇ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ସେ ଲଞ୍ଚ ହଉ କି ଡିନର୍ ହଉ, ସବୁଥିରେ ଆରାମସେ ଆପଣ ଖାଇପାରିବେ। ଏବେ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇ ଆସିଲାଣି, ପାଣି ପୁରା ଶୁଖିଗଲାଣି। ଏବେ ଆମେ ଭାଜିକି ରଖିଥିବା ପନିର ଓ ପରିବାକୁ ଦେଇ ୟାକୁ ଭଲ ଭାବରେ ଆମେ କଷି ନେବା ଓ କିଛି ସମୟ କଷିଲା ପରେ ମୁଁ ଏଠି ପାଣି ଏଡ଼୍ କରିନେଇଛି ଓ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ମୁଁ ଏଇଠି ମୋ କ୍ୱାଣ୍ଟିଟି ଅନୁସାରେ ପାଣି ନେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି 2 ଚାମଚ ଚିନି ନେଇଛି। ଆପଣଙ୍କୁ ଯଦି ମିଠା ଭଲ ଲାଗେ ନାହିଁ, ତାହେଲେ ଏଠି ଆପଣ ଚିନି ସ୍କିପ୍ କରିପାରିବେ। ଏଇଠି ଦେଖିପାରୁଥିବେ, ୟାକୁ ଭଲ ଭାବରେ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି ଓ ୟାକୁ ଭଲ ଭାବରେ ଆମେ ମିଶାଇଦେବା ଓ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ରୁଚିର ଗରମ ମସଲା ନେଇଛି। ଆପଣ ଚାହିଁଲେ ଗରମ ମସଲା ସ୍କିପ୍ କରିପାରିବେ। ଏହାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଆମେ ରଖିଦେବା। ଦେଖନ୍ତୁ, ଆମର ପନିର ତରକାରୀଟି ରେଡ଼ି ହେଇସାରିଲାନି ଓ କେତେ ଟେମ୍ପଟିଂ ଦେଖାଯାଉଛି। ଏହାକୁ ପିଲାଠୁ ବଡ଼ ଯାଏଁ ବହୁତ ମଜାରେ ଖାଇବେ। ରୁଟି ହଉ କି ଭାତ ହଉ, ବହୁତ ଟେଷ୍ଟ ଲାଗିବ। ଥରେ ଆପଣ ବନେଇ ଦେଖନ୍ତୁ। ଆମ ପନିର ତରକାରୀଟି ରେଡ଼ି। Eat and enjoy.